ଗଣଦୌଡ଼ ଆରମ୍ଭ ହେଲାଣି। ପାଖାପାଖି 2 କିଲୋମିଟରରୁ ଅଧିକ ଯେଉଁମାନେ ସାମିଲ ହୋଇଥିଲେ ଗଣଦୌଡ଼ରେ, 2 କିଲୋମିଟରରୁ ଅଧିକ ଗଣଦୌଡ଼ ହୋଇସାରିଲାଣି। ଆମ ସହିତ ଅଛନ୍ତି ବାଲେଶ୍ୱର ବିଜେପିର ସଭାପତି ଅଛନ୍ତି ଉମାକାନ୍ତ ମହାପାତ୍ର ଅଛନ୍ତି ଆମ ସହିତ ଅଧିକ ଆଲୋଚନା କରିବା। ଯେଉଁ ଆଜି ଯେଉଁଭଳିଆ ରନ୍ ଫର୍ ୟୁନିଟି କଥା ଆସୁଛି ଏବଂ ଇଏ ଗୋଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଐତିହାସିକ ବାର୍ତ୍ତା ଯେତେବେଳେ ସମଗ୍ର ଯୁବ ଗୋଷ୍ଠୀକୁ ସଂଗଠିତ କରିବା ପାଇଁ କ'ଣ କହିବା ପାଇଁ? ନିଶ୍ଚିତ ଭାବରେ ଦେଶର ପ୍ରଥମ ଉପପ୍ରଧାନମନ୍ତ୍ରୀ ତଥା ଦେଶର ପ୍ରଥମ ଗୃହମନ୍ତ୍ରୀ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଆଜି ଜନ୍ମ ଜୟନ୍ତୀ। ଏ ଉପଲକ୍ଷେ ଏ ଯେଉଁ ଗଣଦୌଡ଼ର ଆୟୋଜନ କରାଯାଇଛି, ଆଜି ମଧ୍ୟ ଜାତୀୟ ଏକତା ଦିବସ ପାଳନ କରାଯାଉଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ନୂତନ ଭାରତ, ଯେଉଁ ଆଧୁନିକ ଭାରତର ଯେଉଁ ସ୍ୱପ୍ନ ଦେଖାଯାଉଛି ତାକୁ ସାକାର କରିବା ପାଇଁ ଆଜି ସମସ୍ତ ଲୋକ ଏଠି ଏକଜୁଟ ହୋଇଛନ୍ତି ଏବଂ ଏ ଦିନରେ ମଧ୍ୟ ଶପଥ ନେଉଛନ୍ତି ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ, ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ସମସ୍ତେ ଏଠି ମଧ୍ୟ ଶପଥ ଗ୍ରହଣ କରୁଛନ୍ତି। ନିଶ୍ଚିତ ଭାବେ ଆପଣ ଯେଉଁଭଳି ଭାବେ ପ୍ରତିକ୍ରିୟା ଶୁଣିଲେ ଆଜ୍ଞା, ସବୁଠୁ ବଡ଼ କଥା ଯେ ଭାରତରେ ବିଭିନ୍ନ ଭାଷାଭାଷୀର ଲୋକ, ବିଭିନ୍ନ ସଂସ୍କୃତିର ଲୋକ ଦେଖାଯାଆନ୍ତି। ବିଭିନ୍ନ ରାଜ୍ୟ କଥା ଯଦି କହିବା, ପ୍ରତ୍ୟେକ ରାଜ୍ୟକୁ ରାଜ୍ୟ ଗଲେ ସେଇଭଳି ଭାବେ ତାଙ୍କର କଲଚର ଏବଂ ସେ ଲୋକଙ୍କ ଭାଷାଭାଷୀ ସେଇଭଳି ଭାବେ ମଧ୍ୟ ଅଲଗା ଅଲଗା ଦେଖାଯାଏ, କିନ୍ତୁ ଇଏ ଗୋଟେ ୟୁନିଟି ରନ୍ ଫର୍ ୟୁନିଟି କଥା କୁହାଯାଉଛି, ଏହାକୁ ନେଇ କେଉଁ ଦୃଷ୍ଟିରେ ଆପଣ ଦେଖୁଛନ୍ତି? ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏକତାକୁ ବିଶ୍ୱାସ କରନ୍ତି। ଆପଣ ଯେଉଁ କଥା କହିଲେ, ଆମ ଦେଶର ସଂସ୍କୃତିର ମୂଳଭୂତ ହେଉଛି ଭିନ୍ନତା ଭିତରେ ଏକତା ଏବଂ ସବୁଠୁ ବଡ଼ କଥା ହେଉଛି ଆମେ ବାଲେଶ୍ୱରବାସୀ ହିସାବରେ ଗର୍ବିତ। ଲୌହ ମାନବ ଯେଉଁ ଆଶା ଦେଖିଥିଲେ ଅଖଣ୍ଡ ଭାରତରେ ଗଡ଼ଜାତ ମିଶ୍ରଣରେ, ଏହା ବାଲେଶ୍ୱରରୁ ଆରମ୍ଭ ହୋଇଥିଲା। ପ୍ରଥମ ଗଡ଼ଜାତ ହିସାବରେ ନୀଳଗିରି ମିଶ୍ରଣରେ ମିଶିଥିଲା, ଏହା ଭାରତବର୍ଷ ସହ ମିଶିଥିଲା ଏବଂ ଆଜି ଯେଉଁ ମାଟିରେ ଇଏ ଯେଉଁ ରନ୍ ଫର୍ ୟୁନିଟି ହେଉଛି, ଇଏ ମଧ୍ୟ ଗଡ଼ଜାତର ବାସ୍ନା ବହନ କରୁଛି। ଇଏ ମାଟି ରାଇବଣିଆର ମାଟି, ରାଇବଣିଆ ଗଡ଼ ଦ୍ୱାରରୁ ଯେଉଁ ଆରମ୍ଭ ହୋଇଛି ଇଏ ମଧ୍ୟ ଗଡ଼ଜାତର ମାଟି ଏବଂ ଏ ମାଟିରେ ଏଭଳିଆ ଏକ ପ୍ରତୀକାତ୍ମକ ଗଣଦୌଡ଼ ସମ୍ପୂର୍ଣ୍ଣ ରୂପେ ଦର୍ଶାଉଛି କି ଭିନ୍ନତା ଭିତରେ ଏକତା ହେଉଛି ଭାରତର ମୂଳମନ୍ତ୍ର। ନିଶ୍ଚିତ ଭାବେ ଭିନ୍ନତା ଭିତରେ ଏକତା ହିଁ ଭାରତର ମୂଳମନ୍ତ୍ର, ଯାହାକୁ ଯଦି ଆମେ କହିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସମଗ୍ର ଦେଶରେ ଆଜି ମଧ୍ୟ ଏଇ ୟୁନିଟି ଫର୍ ରନ୍ ଫର୍ ୟୁନିଟି କଥା ଗଣଦୌଡ଼ରେ ଅଛନ୍ତି। ଆମ ସହିତ ମଧ୍ୟ ଅଛନ୍ତି, ଅଧିକ ଆଲୋଚନା କରିବା ପାଇଁ ଚାହିଁବେ ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ? ବର୍ତ୍ତମାନ ବହୁତ ବିଭିନ୍ନ ବର୍ଗର ଯୁବକ, ବିଭିନ୍ନ ବର୍ଗ ବୟସ୍କ ଲୋକ ମଧ୍ୟ ଗଣଦୌଡ଼ରେ ସାମିଲ ହୋଇଛନ୍ତି। ଆଜି ଜଳେଶ୍ୱର ରାଇବଣିଆ ଗଡ଼ରୁ ଯେଉଁ ଗଣଦୌଡ଼ ଆରମ୍ଭ ହୋଇଛି ରାଷ୍ଟ୍ରୀୟ ଏକତା ପାଇଁ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ଆଜି ଆମେ ଏଠି 500ରୁ ଅଧିକ ଯୁବକ, ବୃଦ୍ଧ ଏବଂ ମହିଳା ସମସ୍ତେ ସାମିଲ ହୋଇଛନ୍ତି ରାଷ୍ଟ୍ରୀୟ ଏକତା ପାଇଁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ କେମିତି ଆଗକୁ ଯିବ ଏବଂ ସମସ୍ତେ ଏକଜୁଟ ହେବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।